এইটা মনে রাখ, তো পাখে কেই বি সাহায্য করিবাকু আসিবেনি, তেণু ভিক্ষা করিবাটাই তোর শেষ কথা। নাই ମୁଁ ଥାଉ ଥାଉ ମୋ ବାପାଙ୍କ ଶବ ଦେଖିପାରିବିନି। ମୋତେ ଯେମିତି ବି ହଉ ଭିକ ମାଗିବାକୁ ପଡ଼ିବ। ଏ ବଡ଼ ଦାଣ୍ଡରେ ମୁଁ ଭିକ ମାଗିବି। ହଁ ଭିକ ମାଗିବି ମୁଁ। ତାହେଲେ ହାତ ପତାଇକି ଭିକ ମାଗେ। ବାବୁ ମତେ ଗଣ୍ଡେ ଭିକ ଦିଅ, ବାବୁ ମତେ ଗଣ୍ଡେ ଭିକ ଦିଅ। ବାବୁ ଏ ଅନ୍ଧ ଭିକାରୀକୁ ମୁଠେ ଭିକ ଦିଅ ବାବୁ। ଏ ଅନ୍ଧ ଭିକାରୀକୁ ମୁଠେ ଭିକ ଦିଅ। ସୁଖ ମାଗିବି ନା ଦୁଃଖ ମାଗିବି, ମାଗିଲେ